শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত চতুর্থ স্কন্ধ তৃতীয় অধ্যায়। ପିତାର ଯଜ୍ଞ ଦେଖିବାକୁ ଇଚ୍ଛନ୍ତେ ସତୀ ଶିବ ତାଙ୍କୁ ଯେପରି କରିଲେ ନିଷେଧ। ତୃତୀୟ ଅଧ୍ୟାୟ ସମ୍ବାଦ। ମୈତ୍ରେୟ ଉବାଚ ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ କୋପ ମନେ। ଏମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁ କାଳ। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି। ତୁ ହୁଅ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତୁ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ବେଳେ। ସକଳ ମୁନି ମନୁ ଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକ ମାନ୍ୟ ସେ କଲେ ଏକେ ଏକେ। ତୁମ୍ଭ ସକଳ ମଧ୍ୟେରୁ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ଋଷି ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲା ପୁରୋହିତ, ସଙ୍ଗେ ଘେନିଣ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞଙ୍କ ଉତ୍ତମ। ସେ ଯଜ୍ଞ ଆରମ୍ଭର କାଳେ, ସକଳ ମୁନି ଏକ ମେଳେ। ଯେ ବ୍ରହ୍ମ ଋଷି ଦେବ ଋଷି, ସର୍ବଦେବଙ୍କ ସଙ୍ଗେ ମିଶି। ପିତୃଦେବତା ଋଷି ଜନେ, ପତ୍ନୀ କି ଘେନି ଦିବ୍ୟ ଜାନେ। ଯଜ୍ଞେ ଗମନ୍ତି ଯୁଥେ ଯୁଥେ, ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ, ଚଳନ୍ତେ ଶୁଭେ ମୁଖ ଗୋଳ। ଯେ ସତୀ ଈଶ୍ୱର ଘରଣୀ, ଆକାଶେ ଶୁଣି ଦେବବାଣୀ। ନିଜ ସଖୀଙ୍କି ପଚାରିଲା, ତାହାଙ୍କ ବଦନୁ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ, ଯେଣେ ଗମନ୍ତି ସୁର ମୁନି। ତୁମ୍ଭ ପିତାର ମହାଯଜ୍ଞେ, ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ, ବିମାନେ ଯାନ୍ତି ନାନା ରଙ୍ଗେ। ତିନି ଭୁବନେ ଯେତେ ଜନେ, ଯଜ୍ଞେ ଗମନ୍ତି ଦୋଷ ମନେ। ଦିବ୍ୟ ଅଳଙ୍କାର ଭୂଷଣେ, ବିମାନେ ବସି ବଧୂ ଗଣେ। ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି, ଦେଖ ଗଗନେ ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା, କିବା ଉପମା ଅନ୍ୟ ଦେବା। ତା ଶୁଣି ଗଗନକୁ ଚାହିଁ, ଅମ୍ବିକା ମନେ ବିଚାରଇ। ଦେଖ ଭାଗ୍ୟ କର୍ମ ମୋର,
ମୋହର ସ୍ୱାମୀ ମହେଶ୍ୱର, ମୋହର ପିତା ଯଜ୍ଞ କାଳେ, ମୁହିଁ ନିରାଶ କର୍ମ ଫଳେ, ମୋର ସ୍ୱାମୀ କି ନବରିଲା, ଅବହେଳନ ମୋତେ କଲା, ମୋର ପିତାର ଦୟା ନାହିଁ, କେହା ସବୁ ଦେହ ବହି, ଏମନ୍ତ ଭାଳି ଦେବି ମନେ, ମିଳିଲେ ସ୍ୱାମୀ ସନ୍ନିଧାନେ, ହୃଦୟ ଶୋକ ଭରା ହୋଇ, ବୋଲନ୍ତି ରୁଦ୍ର ମୁଖ ଚାହିଁ, ସତୀ ଉବାଚ ଭୂନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି, ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ, ତା ଶୁଣି ସର୍ବ ଦେବେ ଚଳେ, ମୁନିଏ ସପତ୍ନୀ ସଙ୍ଗତେ, ଶୂନ୍ୟ ଗମନ୍ତି ଦିବ୍ୟ ରଥେ, ଦେଖ ଏ ମୁଖ ରାବ ଗୋଳ, ପୁରିଛି ଗଗନ ମଣ୍ଡଳ, ଦେଖ ଆନନ୍ଦେ ଦେବଗଣେ, ଗମନ୍ତି ଯଜ୍ଞର କାରଣେ, ଭୂନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା, ଯଜ୍ଞ ଉତ୍ସବ ପିତା ପୁରେ, ପୁର ଭଗିନୀ ସହୋଦରେ, ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ମନରଙ୍ଗେ, ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି, ମାତାକୁ ଦେଖିବି ନୟନେ, ଭଗ୍ନୀଗଣଙ୍କୁ ସୁଖ ମନେ, ଭୂନାଥ ଆଜ୍ଞା ଦିଅ ମୋତେ, ଜୀବଇଁ ତୁମ୍ଭର ସହିତେ, ଭୂନାଥ ଶୁଣ ସଦାଶିବ, ଯେବେ ଅବରଣେ ନ ଯିବ, ମୁଁ ଯିବି ଆଜ୍ଞା ଦିଅ ମୋତେ, ପ୍ରସନ୍ନ ମନେ ଶୁଦ୍ଧ ଚିତେ। ମୈତ୍ରେୟ ଉବାଚ ଏମନ୍ତ ପ୍ରିୟା ମୁଖୁ ଶୁଣି, ଈଶ୍ୱର ସ୍ଥିର ଚିତେ ଗୁଣି, ସ୍ୱଭାବେ ଜଗତ ଈଶ୍ୱର, ଜଗତ ଯାର ଖେଳ ଘର, ଅଳପ ଅପମାନ ବହି, କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ ଶୁଣ ସୁନ୍ଦରୀ କହୁ ତୋତେ, ତୁ ଯେଣୁ ପଚାରିଲୁ ମୋତେ, ସାଧୁ ବିଚାର ଏ ତୋହର, ଶୁଦ୍ଧ ସୁନ୍ଦର ମନୋହର, ବନ୍ଧୁକୁ ବନ୍ଧୁ ଭାବ ଭୋଳେ, ଅମାନ୍ୟ କଲେ ଅବହେଳେ, କହି ନଥାଇ ଅପମାନ, କେଶହୁ ପୁଣି ଦୁର୍ବଚନ, ବିଦ୍ୟାର ବଳେ ତପଦାହେ, ସୁନ୍ଦର ବପୁ ବୟ ବହେ, ଉତ୍ତମ କୂଳେ ଯେହୁ ଜାତ, ସକଳ ଗୁଣେ ସେ ବିଖ୍ୟାତ, ଜାଣଇ ଶ୍ରୁତି ଶ୍ରୁତି ଧର୍ମ, ଆଗମ ନିଗମ ଯେ କର୍ମ, ସେ ପୁଣି ଅବିବେକ ବଳେ, ବନ୍ଧୁ ନିନ୍ଦଇ ଅବହେଳେ, ମହତ ତେଜ ସେ ନ ସହି, ନିରତେ ମନେ ଗର୍ବ ବহে, ଅଜ୍ଞାନବାଦୀ ବୋଲି ତାରେ, ସୁଖ ନ ଲଭେ ସଂସାରେ, ଯେ ପ୍ରାଣୀ ଅଭ୍ୟାଗତ ଦେଖି, ବକ୍ରବଦନେ ବୁଝେ ଆଖି, ବନ୍ଧୁ ହେଲେ ଜାଣ ତୁହି,
ତା ଗୃହେ ଯିବା ନ ଯୋଗାଇ। ସମରେ ଅରି ବାଣ ଘାଏ ଅଙ୍ଗରେ ତେଡ଼େ ପୀଡ଼ା ନୋହେ। ବନ୍ଧୁର କୁବଚନ ବାଣ ଅନିଷେଧ ହେ ମନ ପ୍ରାଣ। ତୁ ପୁଣି ପିତା ପ୍ରିୟ ବହୁ ତାର ସୁହୃଦ ଧର୍ମ କହୁ। ତଥାପି ପିତା ଗୃହେ ଗଲେ ମାନ ତୁ ନ ପାଇବୁ ଭଲେ। ଯେଣୁ ମୋ ଆସେ ଯେତେ ଛନ୍ତି ଦକ୍ଷର ପ୍ରିୟ ସେ ନୁହନ୍ତି। ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ। ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖି ବହନ୍ତି ମନେ ଖେଦ। ହିଂସନ୍ତି ତାଙ୍କୁ ଅକାରଣେ ହରିଙ୍କି ଜେହ୍ନେ ପୁଣ୍ୟ ଜନେ। ସଭାର ମଧ୍ୟେ ତୋ ପିତାରେ ଅବଜ୍ଞା କଲି ମୁଁ ବେଭାରେ। ଏମନ୍ତ ନ ବିଚାର ମନେ ଶୁଣ କହୁଛି ସୁମଧ୍ୟମେ। ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷି। ଭାବେ ଆସନ୍ତି କିଛି ଦୂର ବଚନ କହନ୍ତି ମଧୁର। ଅତି ସ୍ନେହ କରି ଚିତେ ପୁଲକ ହୋଇ ହୃଦଗତେ। ଅଭିବାଦନ ମୃଦୁ ବାଣୀ ପୂଜନ୍ତି ନିଜ ଗୃହେ ଆଣି। ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବେ ଭରି। ଲୋକେ କରନ୍ତି ପରସ୍ପର ତା ନୁହେଁ ପ୍ରାଜ୍ଞଙ୍କ ଆଚାର। ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟ ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବାସୁଦେବ ସେ ଯେ ମୋହର ନିତ୍ୟ ସେବ୍ୟ। ଦକ୍ଷ ହୃଦୟେ ତାଙ୍କୁ ଲକ୍ଷି ମୁଁ ନମସ୍କାର କରିଅଛି। ଏ ରୂପେ କଲି ମୁଁ ସମ୍ମାନ ନ କରି ତାଙ୍କ ଅପମାନ। ଏ ଦେହେ ଅଭିମାନ କରି ଦକ୍ଷତା ଜାଣିବ କିପରି। ଯେଣୁ ସେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତୟନୀତି। ନିରପରାଧୀ ମୁଁ ତାହାର ଦୁର୍ଭାଗ୍ୟ କଲା ତିରସ୍କାର। ପିତା ହେଲେ ତାର ତହିଁ ଯିବା ତୋହର ନ ଯୋଗାଇ। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନେ ଯିବୁ ତୁହି କେବେ ତୋର ଭଲ ନାହିଁ। ଉତ୍ତମ ଜନ ଜାଣ ଯେବେ ସ୍ୱଜନୁ ପରାଭବ ଲଭେ। କେବେ ତାର ଭଲ ନାହିଁ ଏମନ୍ତ ଦେବୀ ଆଗେ କହି। ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ।